ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଆନ୍ତରିକ ଶୁଭେଚ୍ଛା। ଆପଣଙ୍କୁ ମୋର କିଛି କହିବାର ଅଛି। ଆପଣମାନେ ବିଚାର କରନ୍ତୁ, ଧନ ବଡ଼ ନା ସମ୍ପର୍କ ବଡ଼? ଆଜି ସମାଜରେ ଯାହାକୁ ପଚାର ସେ କହିବ ସମ୍ପର୍କ ଠାରୁ ଧନ ହେଉଛି ବଡ଼। ଧନ ଥିଲେ ଏ ଦୁନିଆରେ ସବୁକିଛି ଅସାଧ୍ୟ କାର୍ଯ୍ୟକୁ ସାଧନ କରିପାରିବେ। ସମ୍ପର୍କର କୌଣସି ଆବଶ୍ୟକତା ନାହିଁ, ତାର କିଛି ଆବଶ୍ୟକତା ହିଁ ନାହିଁ। ଧନ ଥିଲେ ସତ୍ୟକୁ ଅସତ୍ୟ ବୋଲି ପ୍ରମାଣ କରିପାରିବ, ନ୍ୟାୟକୁ ଅନ୍ୟାୟରେ ସିଦ୍ଧ କରିପାରିବ। ସମ୍ପର୍କର ଆବଶ୍ୟକତା କ'ଣ ଅଛି? ତା ପାଖରେ ଧନ ହିଁ ସବୁକିଛି। ସେ ଧନକୁ ନେଇ ତା ମନରେ ଏତେ ଅହଙ୍କାର ବଶୀଭୂତ ହୋଇଯାଏ ଥାଏ ଯେ ତାକୁ ଠିକ୍ କେଉଁଟା ଭୁଲ କେଉଁଟା ତାକୁ କିଛି ଦେଖିପାରେ ନାହିଁ। ସତେ ଯେପରି ଏ ଦୁନିଆଟା ତା ହାତ ମୁଠାରେ। ସତରେ ବନ୍ଧୁମାନେ, ଆପଣ ବିଚାର କରନ୍ତୁ, ଧନ କ'ଣ ସବୁକିଛି? ସମ୍ପର୍କର ମାନେ ନାହିଁ। ବର୍ତ୍ତମାନ ସମାଜରେ ଧନର ଆବଶ୍ୟକତା ଅଛି, ହେଲେ ତା ମାନେ ସମ୍ପର୍କକୁ ତ୍ୟାଗ କରି ନୁହେଁ। ଆପଣ ସମ୍ପର୍କ କହିଲେ କ'ଣ ଖାଲି ନିଜ ରକ୍ତକୁ ଲୋକଙ୍କୁ ସମ୍ପର୍କ ବୋଲି କୁହାଯାଏ? ନା, ସମସ୍ତେ ସମାଜରେ ଯେତେ ଲୋକ ଅଛନ୍ତି ତାଙ୍କ ସହିତ ସୁସମ୍ପର୍କ ରଖିବାକୁ ସମ୍ପର୍କ କୁହାଯାଏ। ଆଜି ଆପଣଙ୍କୁ ଗୋଟିଏ କଥା କହିବି, ଏଇ ଧନ ଆଜ୍ଞା କେତେ ଦିନ ଆଜି ଅଛି କାଲି ନଥିବ। ହେଲେ ସମ୍ପର୍କ ଥରେ ଭାଙ୍ଗିଗଲେ ସେ ଆଉ କେବେ ଯୋଡ଼ି ହୁଏ ନାହିଁ। ଯଦି ବି ଯୋଡ଼ିବାକୁ ଚେଷ୍ଟା କର ତାହେଲେ ଭଙ୍ଗା ମାଠିଆରେ କାଦୁଅ ନେସିବା ସହିତ ସମାନ। ଦିନେ ସମୟ ଆସିବ, ଏ ଧନ ନଥିବ ଆଉ ସମ୍ପର୍କ ମାନେ ବି ନଥିବେ। ସେତେବେଳେ ଆପଣ କ'ଣ କରିବେ? ଈଶ୍ୱରଙ୍କ ଉପରେ ଦୋଷ ଲଦି ଦେଇ ମୋ ଭାଗ୍ୟରେ ଥିଲା ବୋଲି କହିବେ? ଆଜ୍ଞା, ଭାଗ୍ୟ କେଉଁଠୁ ସୃଷ୍ଟି ହୁଏ? କର୍ମରୁ ହିଁ ଭାଗ୍ୟ ସୃଷ୍ଟି ହୁଏ। ସମୟ ଅଛି, ଆପଣମାନେ ବଦଳି ଯାଆନ୍ତୁ। ହୁଏତ ଆଉ ସମୟ ଆପଣଙ୍କ ହାତରେ ନଥିବ। ଖାଲି କର୍ମରେ ଦୁଃଖ ହିଁ ଦୁଃଖ ମିଳିବ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ନିଷ୍ପତ୍ତି ଆପଣଙ୍କ ହାତରେ। ରହିଲି, ନମସ୍ତେ। ଯଦି ଭଲ ଲାଗିଥିବ ଲାଇକ୍ଟି ଦେଇ ଏହାକୁ ସେୟାର କରିବ। ମୋର କହିବାର ଉଦ୍ଦେଶ୍ୟ ଯେ ଲାଇକ୍ ସେୟାର ଦ୍ୱାରା ଯେ ମୋର କିଛି ଅର୍ଥ ଉପାର୍ଜନ ହୋଇଯିବ ତାହା ନୁହେଁ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଲୋକମାନେ ସଚେତନତା ହୁଅନ୍ତୁ, ଲୋକମାନଙ୍କ କଥା ଭଲ କଥା ପହଞ୍ଚୁ। ଏତିକି ମୋର କାମନା ଆଉ ଇଚ୍ଛା। ଈଶ୍ୱର ଆପଣମାନଙ୍କୁ ଭଲ ରଖନ୍ତୁ ଓ ମଙ୍ଗଳମୟ ରଖନ୍ତୁ। ରଖୁଛି, ନମସ୍ତେ।